ओडिशा रो प्रथम कुकिंग रियलिटी शो हबा को जाउची ଆପଣଙ୍କ ଜିଭ ଆଉ ମସ୍ତିଷ୍କ ସ୍ଥିର କରିବ କିଏ ବେଟର ବନେଇଛନ୍ତି ଆଉ କିଏ ୱିନର ହେବେ ତେବେ ଆଉ ଜମା ବି ଡେରି କରିବାନି ମୋତେ ବି ଭୋକ ହେଲାଣି ଖାଇବା ସ୍ମୃତିଶ୍ରୀ ବି ଟେଷ୍ଟ କରିବ ତାଙ୍କ ସହିତ ମୁଁ ବି ଟିକେ ଟେଷ୍ଟ କରିଦେବି ଭଲ ଅଛି ପନିର ସଫ୍ଟ ଅଛି ଗ୍ରେଭିର ଥିକନେସ୍ ଇଏ ବହୁତ ସୁନ୍ଦର ହେଇଛି ଥ୍ୟାଙ୍କ ୟୁ ଆଜି ଲାଗୁଛି ବହୁତ ଭୋକରେ ଅଛ ଫ୍ଲେଭର ବହୁତ ବଢ଼ିଆ ହେଇଛି ଆପଣ ବହୁତ ଗୋଟା ମସଲା ଦେଇକିରି ବୋଧେ ତାକୁ ଭାଜିକି କରିଛନ୍ତି ତ ସେ ଗୋଟା ମସଲାର ବି ଫ୍ଲେଭର ଅଛି